ଓଡ଼ିଶାର ସମସ୍ତ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଯେ ଅପରାଜିତା ଷଡ଼ଙ୍ଗୀ ହୋଇପାରନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏହି ନିକଟରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଆଜି ଆମେ ଜାଣିବା ଅପରାଜିତା ଷଡ଼ଙ୍ଗୀଙ୍କର ଜୀବନୀ ବିଷୟରେ। ଆପଣ ଦେଖୁଛନ୍ତି ଅଦ୍ଭୁତ ଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଦ୍ଭୁତ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। 1 ସେପ୍ଟେମ୍ବର 1966 ମସିହାରେ ବିହାରର ବାଗଲପୁର ନାମକ ସହରରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ବର୍ତ୍ତମାନ ତାଙ୍କର ବୟସ 49 ବର୍ଷ। ସ୍କୁଲ ଶିକ୍ଷା ପରେ ସେ ଇକୋନୋମିକ୍ସରେ ଡିଗ୍ରୀ ହାସଲ କରିଥିଲେ। ଭଲ ପାଠ ପଢ଼ିବା ସହିତ ଏକ୍ସଟ୍ରା ଆକ୍ଟିଭିଟିରେ ମଧ୍ୟ ତାଙ୍କର ସଫଳତା ରହିଥିଲା। ସେ କଲେଜ ସମୟରେ ଲଗାତାର 3 ଥର ବେଷ୍ଟ ଡ୍ରାମାଟିଷ୍ଟ ଆୱାର୍ଡ଼ ପାଇଥିଲେ। ସେ ଭଲ ପ୍ରବକ୍ତା ମଧ୍ୟ। ଅଲ୍ ଇଣ୍ଡିଆ ଡିବେଟ୍ କମ୍ପିଟିସନରେ ସେ ବେଷ୍ଟ ସ୍ପିକର ଆୱାର୍ଡ଼ ମଧ୍ୟ ପାଇଥିଲେ, ଯାହାକି ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। କଲେଜ ଶିକ୍ଷା ପରେ ସେ ଭାରତର ସବୁଠୁ ବଡ଼ ପ୍ରଶାସନିକ ଅଧିକାରୀମାନେ ଆଇଏଏସ୍ ଏକ୍ଜାମରେ ପାସ୍ କରିଥିଲେ। ଯେତେବେଳେ ସେ ଲାଲବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ୍ ଆଡ଼ମିନିଷ୍ଟ୍ରେସନରେ ଆଇଏଏସ୍ ଟ୍ରେନିଂ ନେଉଥିଲେ, ସେହି ସମୟରେ ତାଙ୍କର ସନ୍ତୋଷ ଷଡ଼ଙ୍ଗୀ ସହ ଦେଖା ହୋଇଥିଲା। ସନ୍ତୋଷ ଷଡ଼ଙ୍ଗୀ ଜଣେ ବ୍ରିଲିଆଣ୍ଟ ଆଇଏଏସ୍ ଅଫିସର। ସେ ଅପରାଜିତାଙ୍କୁ ଗାଇଡ଼ କରୁଥିଲେ, ପରେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ଅପରାଜିତା ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ। ସେ 1994 ମସିହାରେ ଫାଷ୍ଟ ଆଟେମ୍ପ୍ଟରେ ହିଁ ଆଇଏଏସ୍ କ୍ଲିୟର କରିଥିଲେ। ତାଙ୍କର ଷ୍ଟ୍ରିକ୍ଟ ରୁଲ୍ ପାଇଁ ତାଙ୍କୁ ମ୍ୟାଡ଼ାମ୍ ଆଙ୍ଗ୍ରି ବୋଲି କୁହାଯାଏ। ଆସନ୍ତୁ ନଜର ପକାଇବା ସେ କେଉଁ କେଉଁ ବିଭାଗରେ କାମ କରିଛନ୍ତି। ସେ ପ୍ରଥମେ ହିନ୍ଦୋଳରେ ସବ୍ କଲେକ୍ଟର ଥିଲେ। ଏହାପରେ ଖୋର୍ଦ୍ଧାର କଲେକ୍ଟର ହୋଇଥିଲେ। ସେ 3 ବର୍ଷ ମ୍ୟୁନିସିପାଲ କମିଶନର ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏହାପରେ ସେ ଗଣଶିକ୍ଷା ବିଭାଗର ସଚିବ ଥିଲେ। ଏହି ସମୟରେ ସ୍କୁଲମାନଙ୍କ ଉପରେ କରିଥିବା ଷ୍ଟ୍ରିକ୍ଟ ରୁଲ୍ ପାଇଁ ଚର୍ଚ୍ଚା ମଧ୍ୟ ଆସିଥିଲେ। ବିଗତ 5 ବର୍ଷରେ ସେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ନରେଗା ବିଭାଗରେ କାମ କରୁଥିଲେ। ଅପରାଜିତା ଷଡ଼ଙ୍ଗୀ ତାଙ୍କର 10 ବର୍ଷର ଆଇଏଏସ୍ ଭଳି ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଏହି ନିକଟରେ ସେ ବିଜେପି ପ୍ରେସିଡେଣ୍ଟ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦିଲ୍ଲୀରେ ବିଜେପିରେ ଯୋଗ ଦେଇଛନ୍ତି। ଏହା ରାଜ୍ୟ ରାଜନୀତିରେ ଚହଳ ପକାଇ ଦେଇଛି। ଏହି କିଛି ଦିନରେ ସେ ଓଡ଼ିଶାର ବହୁ ସ୍ଥାନରେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେଇସାରିଲେଣି। ଶୁଣିବାକୁ ମିଳୁଛି ଯେ ସେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବେ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ଯଦି ବିଜେପି ଜିତେ, ତାହେଲେ ଅପରାଜିତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି କେହି କେହି ମତ ଦେଇଛନ୍ତି। ଏହିସବୁ ଭିତରେ କେବଳ ସମୟ ହିଁ କହିପାରିବ ଯେ ଆଗକୁ କ'ଣ ହେବ ଓଡ଼ିଶା ରାଜନୀତିରେ। ଆପଣ କ'ଣ ଭାବୁଛନ୍ତି ଏହା ଉପରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।